ବାରିପଦର ମୁଢ଼ି ମାଂସ ହୁଏତ ବହୁତ ଜଣଙ୍କର ଫେଭରାଇଟ୍ ହେଇଥିବ, ଆଉ ହୁଏତ ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚୟ ମିସ୍ କରୁଥିବେ, ଯେମିତିକି ମୁଁ। ମୋତେ ବି ମୁଢ଼ି ମାଂସ ବହୁତ ଭଲ ଲାଗେ, କିନ୍ତୁ ମୁଁ କେବେ ବାରିପଦା ଯାଇ ଖାଇନି। ତ ଆଜି ଇଚ୍ଛା ହେଲା ଘରେ ଯାଇକି ମୁଢ଼ି ମାଂସ କରିବା ପାଇଁ। ତ ସେଥିପାଇଁ ପ୍ରଥମେ ତ ଆମକୁ ମଟନ୍ ତ ପ୍ରସ୍ତୁତ କରିବାକୁ ପଡ଼ିବ। ତ ଖୁବ୍ କମ୍ ସମୟରେ କେମିତି ଆମେ ମଟନ୍ ପ୍ରସ୍ତୁତ କରିବା, ଆଉ ଆଗକୁ ଆସୁଛି ରଜ ପର୍ବ, ଯାହାକି ଏଥରକ ରଜ ବହୁତ ହି ବଢ଼ିଆ ବାରରେ ଅଛି। ତ ସେହି ସମୟରେ ବି ଆପଣ ମଟନ୍ ପ୍ରସ୍ତୁତ କରିପାରିବେ। ତ ମୁଁ ଲାଗି ପଡ଼ିଲି ଆଜି ଏଇ ମୁଢ଼ି ମାଂସ ପ୍ରସ୍ତୁତ କରିବା ପାଇଁ। ତାକୁ ମୁଁ ବାଢ଼ି ଦେଇଛି ଏମିତି ଖଲି ଦନାରେ, ଆଉ ସାଇଡ଼୍ରେ ଗୋଟେ ପ୍ଲେଟ୍ରେ ନେଇଛି ଟିକିଏ ମଟନ୍ ତରକାରୀ, ଆଉ ତା ଦେହରେ ଲୁଣ, ଲେମ୍ବୁ, ଲଙ୍କା ଆଉ ପିଆଜ। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀ କିଚେନ୍କୁ। ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ ଏଥିପାଇଁ ମୁଁ ପ୍ରଥମତଃ ମଟନ୍ ନେଇଛି, ଯେଉଁଟାକି ମୁଁ ଏଥିରେ 750 ଗ୍ରାମ୍ର ମଟନ୍ ନେଇଛି। ତ ଦେଖନ୍ତୁ, ଆଉ ମଟନ୍ରେ ଆପଣ ଚର୍ବି ପିସ୍ ବି ନେଇପାରିବେ। ତ ମୁଁ ଏମିତି ମଟନ୍ ନେଇକି ତା ଦେହରେ ଦେଖନ୍ତୁ ପିଆଜ, ପିଆଜ ମୁଁ ଏଥିରେ ସେଟା 2 ବଡ଼ ବଡ଼ ପିଆଜକୁ କାଟିକି ତା ଦେହରେ ମିଶାଇ ଦେଉଛି। ତ ତା ଦେହରେ ଏବେ ଲଙ୍କା ଗୁଣ୍ଡ ପକାଉଛି 1/2 ଚାମଚ। ତା ଦେହରେ ଦେଖନ୍ତୁ ମୁଁ ଏବେ ଦେଉଛି ଲୁଣ ସ୍ୱାଦ ଅନୁସାରେ, ଆଉ ତା ଦେହରେ ହଳଦୀ ଏବେ 1/2 ଚାମଚ ଦେଉଛି, ଆଉ ଉପରେ ଦେବି ଦହି, ଯେଉଁଟାକି 2 ଚାମଚ ଆମେ ବଡ଼ ଚାମଚ ଦେବା ଦହି। ଆଉ ଦହି ଦେଇସାରିଲା ପରେ ସୋରିଷ ତେଲ ଦେଇକି ତାକୁ 30 ମିନିଟ୍ ପର୍ଯ୍ୟନ୍ତ ମଟନ୍କୁ ଭଲ ଭାବରେ ମିଶାଇକି ମ୍ୟାରିନେଟ୍ କରିକି ରଖିଦେବା। ତ ମ୍ୟାରିନେଟ୍ କରି ରଖିଲେ ମଟନ୍ଟି ଶୀଘ୍ର ସିଝିଯିବ। ତା ଦେହରେ ଚାଲନ୍ତୁ ଆମେ କିଛିଟା ଗରମ ମସଲା ଘର ତିଆରି ପ୍ରସ୍ତୁତ କରିବା। ଏଥିରେ ଲବଙ୍ଗ, ଡାଲଚିନି, ଆଉ ଏଇଥିରେ ଦେଖନ୍ତୁ ଗୋଲମରିଚ 5 ନେଇଛି ମୁଁ, ଇଲାଇଚି, ଅଳେଇଚ, ଆଉ ତା ଦେହରେ କିଛିଟା ଜାଇଫଳକୁ ଏମିତି ଗୁଣ୍ଡ କରି ରଖିଦେଇଛି। ତାକୁ ଭଲ ଭାବରେ ଗୁଣ୍ଡ କରିଦେଲି, ଆପଣ ଚାହିଁଲେ ଗ୍ରାଇଣ୍ଡର୍ରେ ବି ଗୁଣ୍ଡ କରିପାରିବେ। ତ ଏବେ ଦେଖନ୍ତୁ 5 ବଡ଼ ବଡ଼ ଆଳୁକୁ ମୁଁ ଭଲ ଭାବରେ ଛାଣି ଦେଉଛି। ତା ଲାଲ ଲାଲ ହେଇକି ତା'ର କଲର୍ ଚେଞ୍ଜ ହେଇଗଲା, ଆଉ ଲୁଣ ହଳଦୀ ଦେଇକି ଆଳୁକୁ ରଖିଥିଲି। ତ ଆଳୁ ତ ଆମର ମାଂସ ତରକାରୀ ମଷ୍ଟ, ଆପଣ ଏଇ ମାଂସ ତରକାରୀକୁ ରୁଟି ଆଉ ଭାତରେ ବି ଖାଇପାରିବେ। ତ କିଛିଟା ଗୋଟା ଗରମ ମସଲା ଯେମିତି ଡାଲଚିନି, ଗୁଜୁରାତି, ଲବଙ୍ଗ, ଆଉ ତା ଦେହରେ ତେଜପତ୍ର ପକାଇକି ପିଆଜ ଗୁଡ଼ିକ ଆଗେ ଭଲ ଭାବରେ ଆପଣ ଭାଜିବେ ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ତେଣୁ ଟିକିଏ ପିଆଜର କଲର୍ ଚେଞ୍ଜ ହେଇଯିବ, ତାପରେ ଆପଣ ଏଥିରେ ଅଦା ରସୁଣ ପେଷ୍ଟ ପକାଇବେ। ଆଉ ଅଦା ରସୁଣ ସହିତ ମୁଁ ଗୋଟେ ଶୁଖିଲା ଲଙ୍କା ବାଟିଛି, ତ ସେଥିପାଇଁ ଦେଖନ୍ତୁ ଅଦା ରସୁଣର କଲର୍ ଟିକିଏ ଚେଞ୍ଜ ହେଇଛି, ଆଉ ଲାଲ ଲାଲ ବି ଦେଖାହେଉଛି। ତ ଆପଣ ଏମିତି ଅଦା ରସୁଣ ପେଷ୍ଟ ସହିତ ଲଙ୍କା ବି ବାଟିବେ ନା, ପୁରା ବହୁତ ହି ବଢ଼ିଆ ଆପଣଙ୍କର ଟେଷ୍ଟ ଆସିବ। ଆଉ ଏଥିରେ ମୁଁ ଅଦା 3/4 ଟେବୁଲ୍ସ୍ପୁନ୍ର ନେଇଛି ଅଦା ରସୁଣର ପେଷ୍ଟ। ଆଉ ଏବେ ଦେଖନ୍ତୁ ତା ଦେହରେ ପକାଇଲି ଗୋଟିଏ ଟମାଟୋ, ଆଉ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ମୁଁ ଏବେ କଷି ଦେଉଛି। ତ ଏଥିରେ ମୁଁ କୌଣସି ଜିରା ଗୁଣ୍ଡ କିମ୍ବା ମିଟ୍ ମସଲା କୌଣସି ବି ୟୁଜ୍ କରୁନି, ଆପଣ ଚାହିଁଲେ ୟୁଜ୍ କରିବେ। କାରଣ ମୁଁ ଏମିତି ଯେହେତୁ ଘରର ସ୍ୱାଦ ଆଣିବା ପାଇଁ ମୁଁ ଅଦା ରସୁଣ ଲଙ୍କା ବଟା ଆଉ ସେ ଗରମ ମସଲା ହିଁ ଦେଇକି ପ୍ରସ୍ତୁତ କରୁଛି, ଆପଣ ଚାହିଁଲେ ମିଟ୍ ମସଲା ଦେଇପାରିବେ। ଆଉ ଦେଖନ୍ତୁ ମସଲାଟି ଭଲ ଭାବରେ କଷି ହେଇଗଲା ପରେ ମୁଁ ଏବେ ତା ଦେହରେ ମଟନ୍ ଯେଉଁ ଆମେ ମ୍ୟାରିନେଟ୍ କରି ରଖିଥିଲେ ମଟନ୍ ଏବେ ଦେଇକି ଭଲ ଭାବରେ କଷିବି। ଆଉ ମଟନ୍ରୁ ତ ବହୁତ ପାଣି ବାହାରେ, ତେଣୁ ଆପଣଙ୍କର କଷାଟା ହିଁ ହେଉଛି ମେନ୍। ଆଉ ଯେତେ ଭଲ ଭାବରେ କଷିବେ ମଟନ୍ଟି ସେତେ ବଢ଼ିଆ ଆଉ ଟେଷ୍ଟି ବନିବ। ତ ଏବେ ଆମର କାମ ହେଉଛି ମଟନ୍କୁ କିଛି ସମୟ ପର୍ଯ୍ୟନ୍ତ ଏମିତି କଷିବା, ଆଉ ଆପଣ ଲକ୍ଷ୍ୟ କରିବେ କଷିଲା ଭିତରେ ଧୀରେ ଧୀରେ ତା'ର କଲର୍ ବି ଚେଞ୍ଜ ହେଇଗଲାଣି, ଆଉ ତା ଦେହରୁ ସାଇଡ଼୍ରୁ କେତେ ପାଣି ବାହାରୁଛି। ତ ୟା ଭିତରେ ଦେଖନ୍ତୁ 15 ଉପରେ ହେଇଗଲାଣି, ଆଉ ମଟନ୍ କଷାଟି ପୁରା ଭଲ ଭାବରେ ହେଇଆସିଲାଣି, ପୁରା ମଟନ୍ ଦେଖିପାରୁଛନ୍ତି ପାଣି ବାହାରିକି ବଢ଼ିଆ ଭାବରେ କଷି ହେଇଛି। ଆଉ ୟା ଭିତରେ ଟିକେ ସମୟ ମୁଁ ଦେଖୁଛି, ପୁରା ଭଲ ଭାବରେ ମଟନ୍ ପୁରା ସିଝି ହେଇଗଲାଣି, ତା ଦେହରେ ଯେଉଁ ପିଆଜ ସବୁ ସିଝି ହେଇଗଲାଣି। ଏବେ ମୁଁ ତାକୁ ପ୍ରେସର୍ କୁକର୍ରେ ଦେଇଦେଉଛି। ତ ମୁଁ 2 ଗ୍ଲାସ୍ ଆପଣ କହିବେ ପାଣି ମୁଁ ଏଥିରେ ୟୁଜ୍ କରୁଛି, ବଡ଼ ଗ୍ଲାସ୍, ଆପଣଙ୍କୁ ଯେତିକି ପାଣି ଦରକାର ଆପଣ ସେଇ ଅନୁସାରେ ୟୁଜ୍ କରିବେ। ଆଉ ପାଣି ଦେଲା ପରେ ତା ଦେହରେ ଲୁଣ ଟିକେ ଦେବେ, ଆଉ ଏଇ ପାଣିଟା ଗରମ ପାଣି ସବୁବେଳେ ଆପଣ ୟୁଜ୍ କରିବେ। ତ ଦେଖନ୍ତୁ ମୁଁ ଯେତିକି ପାଣି ମୁଁ ଦେଇଛି, ଆପଣ ଚାହିଁଲେ ପାଣିର ପରିମାଣ କମ୍ ବେଶୀ କରିପାରନ୍ତି। ତ ଏବେ ମୁଁ ଆଳୁ ଦେଇକି ପ୍ରେସର୍ କୁକର୍ର 3 ସିଟି ଦେଇଦେଉଛି, 3 ସିଟିରୁ ଗୋଟେ ହାଇ ଫ୍ଲେମ୍ରେ ଦେଉଛି ଆଉ 2
लो टू मीडियम फ्लेम रे देबी। तो या भितरे देखंतु प्रेशर कुकर रो सीटी तो हेइगला मु आपण पूरा यार गैस टी रिलीज हेइगला परे ही आपण देखौछि रिजल्ट। देखंतु वाओ केते सुंदर यार कलर आछि आपण देखि परोछंती। कोनोसी आमे मसाला रो यूज करिने केवल अदा रसुन लंका बटा आ तादिरे एबे मु दोउछि जो गरम मसाला हाथ तयारी घरे प्रस्तुत करथिली। तो एबे देखंतु केते सुंदर आ बहुत ही इजी उपाय रे आपणकर मटन टी प्रस्तुत हेइ आउ देखिबे आपण निश्चय घरे ट्राए करंतु बहुत ही बढ़िया लगे पूरा देसी स्टाइल रे प्रस्तुत होई। तो एबे देखंतु मटन भी भलो भाबरे सिजी जाई छी। तो उपरे किछिटा धनिया पत्र पके कि मु एबे मटन को पूरा रेडी कर दिली। एबे चलेली मुढ़ी मांस आमे प्रस्तुत करबा सेटी पे आगे प्याज को छोटो छोटो करके काटि दौ छी, लंका को काटि दौ छी, आउ ता देरे एबे धनिया पत्र भी काटि देली। मुढ़ी नेली 2 कप मुढ़ी, आउ ता देरे जेतक प्याज लंका आउ ता देरे लेंबु नौची, आउ एटा देखनो धनिया पत्र। एबे नेची सेव, सेव नेकी आमे जेमती चाट करू सेई सेव निया है जी, आपण चाट वाला सेव ही नेबे। आउ मटन निया है जी, मटन रो आपण झोळो आळू जहा भी आपण यूज कर पारंती। तो एबे देखंतु प्रथमे मु झोळो दे दोची। तो टिके बहळिया बहळिया आपण देखि पडचोनी झोळर कलर टी केते सुंदर भाबरे हेइचि पर बहळिया बहळिया। तो आपण जदि अधिक पाणी देबाकू चाहौचन तो अधिक पाणी दे परिबे। प्रथमे मुढी मु एंती देकी 2 चम्मच झोळो देकी ताकू गोळी देले। गोळी सला परे ही आपण उपरे पुणी सुखा मुढी देबे, एकाधरे सब मुढी देई देबेनी। तो उपरे एबे प्याज देबे, तापरे धनिया पत्र, लंका आ उपरे लेंबू एंती चिपुड़ देबे, आ ताधरे आपण देबे एबे सेव। सेव देई सला परे भल भाबरे तको मिसे देबे। मिसे देला परे ये पूरा आमर तो एमिती रे मुढी मांस रेडी हे गला। उपरे मु टिके सैंधव लवण दे दउची, आ ता देरे जितक आमर जो छोटो छोटो पीस अछि मटन रो एमती टिके झोळो देकी मटन रो पीस आ ता सहित आलू, आलू को एमती काटिकी मु ता देरे दे दउची। तो ये आमर पूरा मुढी मांस रेडी हे गला। तो आ किछि बाकी नहीं, आमे गोटे पत्र नबा मुढी मांस एमती मु ता देरे सर्व कर देली। ता सहित देखंतु गोटे प्लेट रे मटन रो बोन पीस एमती दोची कि जो सीना पीस आपण जहा आपण गरो पसंददार आपण देई परबे। तदरे लंका लेंबू आउ किछिटा धनिया पत्र देके सर्व करूची। आपण एमती घरे तयारी करी खांतु। आउ सतरे बहुत ही बढ़िया लागतिला, आउ कम समय रे भी प्रस्तुत हेगला। तो आपण एपरी भाबरे एथरको रजरे भी घरे मटन तयारी करी परिबे। आउ भिडियोटी भल लागले लाइक आउ शेयर करबा जमा भूलिबेनी, आउ मो चैनल को सब्सक्राइब करबा जमा भूलिनी। पुणी देखाबो गोटे नुआ रेसिपी आउ नुआ भिडियो रे। धन्यवाद।